ମୋତେ କହିଲେ କି ସେ ଝିଅକୁ ଯଦି ଛାଡ଼ିବୁ ତାହେଲେ ତୁମ ଘର ତ ନେବେ ନହେଲେ ନେବେନି। ମୋତେ ବି ତାଙ୍କ ଭଉଣୀ ଧମକ ଦେଇଥିଲେ କି ଯଦି ତାକୁ କାଢ଼ି ମାନେ ମୋ ସ୍ୱାମୀଙ୍କୁ ଯଦି ମୁଁ କାଢ଼ିବି ତ ସେ ମୋତେ ବର୍ବାଦ କରିଦେବେ। ଘଟଣାଟି ଠିକ୍ କେଉଁ ବଲିଉଡ୍ ଫିଲ୍ମର ପ୍ରେମ କାହାଣୀ ଭଳି। ପୁଅ ଝିଅଙ୍କ ଲଭ୍ ଷ୍ଟୋରିକୁ ବିରୋଧ କରୁଛନ୍ତି ପରିବାର ଲୋକେ। ପ୍ରେମିକାର ବାପା ନାୟକ ଉପରେ ଦାଉ ସାଧୁଛି। ତେବେ ଆମର ଏ କାହାଣୀର ମୋଡ଼ ଟିକେ ଅଲଗା। ମୟୂରଭଞ୍ଜ ଉଦଳାରେ ଘଟିଥିବା ଏ ଲଭ୍ ଷ୍ଟୋରି ଓଲଟ ପାଲଟ କରିଦେଇଛି କାହାଣୀକୁ। ଅଭିଯୋଗ ଅତ୍ୟନ୍ତ ସାଂଘାତିକ। ବଡ଼ଲୋକ ବାପର ପୁଅ ଜଣେ ଗରିବ ଘରର ଝିଅକୁ ବାହା ହୋଇଗଲା ବୋଲି ପୁଅ ଉପରେ ଅତ୍ୟାଚାର କରିଛନ୍ତି ତା ନିଜ ପରିବାର ଲୋକେ। ଝିଅକୁ ଛାଡ଼, ନହେଲେ ଭୋଗିବୁ, ଏଭଳି ଧମକ ଦେଉଥିଲେ। ହେଲେ ପୁଅ ମାନିଲା ନାହିଁ। ତେଣୁ ପରିଣାମ ଏହା ହେଲା ଯେ ପୁଅକୁ କୁଆଡ଼େ ନିଶା ନିବାରଣ କେନ୍ଦ୍ରକୁ ପଠାଇ ଦିଆଗଲା ଏବଂ ସେଠାରେ ଦିଆଗଲା ଭୀଷଣ ନିର୍ଯାତନା। ବହୁ କଷ୍ଟରେ ନିଶା ନିବାରଣ କେନ୍ଦ୍ରରୁ ଖସି ଆସିଲା ପୁଅ। ଏବେ ଉଭୟ ପ୍ରେମୀ ଯୁଗଳ ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଏବେ ଜାଣିବା ପୁରା ଘଟଣା। ବାଲେଶ୍ୱର ରାଜବରହମପୁର ଥାନା ଟାଙ୍ଗଣା ଗାଁର ସୁମନ ରାୟ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ, ମାତ୍ର ଏହି ବିବାହକୁ ଗ୍ରହଣ କରିପାରିନଥିଲେ ତାଙ୍କ ପରିବାର ଲୋକ। ତେଣୁ ତାଙ୍କୁ କଥାରେ ଭୁଲାଇ ରାସ୍ତାରୁ ଉଠାଇ ନେଇ ଏକ ନିଶା ନିବାରଣ କେନ୍ଦ୍ରକୁ ପଠାଇଥିଲେ ବୋଲି ଅଭିଯୋଗ କରିଛନ୍ତି ସୁମନ। ସେଠାରେ ତାଙ୍କୁ ଖାଇବାକୁ ନ ଦେଇ ହାତ ଗୋଡ଼ ବାନ୍ଧି ଖୁବ୍ ନିର୍ଯାତନା ଦିଆଗଲା। ଗୋଟିଏ ଘର ଭିତରେ ଭର୍ତ୍ତି କରି ରଖିଦେଲେ। ସେ ବାହା ହୋଇଥିବା ଯୁବତୀଙ୍କୁ ଛାଡ଼ିଲେ ଯାଇ ତାଙ୍କୁ ନିଶା ନିବାରଣ କେନ୍ଦ୍ରରୁ ମୁକ୍ତି ମିଳିବ ବୋଲି ଧମକ ମଧ୍ୟ ଦିଆଗଲା। ବହୁତ ଦିନ ପରେ ମୋ ବାବା କଲ୍ ମାରି ଡାକିଲେ ବିଜନେସ୍ କଥା ବୁଝାଇବା ପାଇଁ। ମୁଁ ଯାଇ ବୁଝାବୁଝି କରି ତରତରୀ ଛକରେ ବସିଥିଲି। ମୋ ମାଆ ସିଆଡ଼ୁ ଆସିଲେ, ଆସିକି ପଚାରିଲେ ଏଠି କାହିଁକି ବସିଛୁ, କ'ଣ କରୁଛୁ। ଭଲରେ କଥା ହେଲେ ମୁଁ ଖୁସି ହେଇଗଲି। ମୁଁ ଯାଇ ତାଙ୍କ ସାଙ୍ଗରେ କଥା ହେଲି। ସିଆଡ଼ୁ ଗୋଟେ କାର୍ରେ ନିଶା ନିବାରଣ କେନ୍ଦ୍ର ଉଦୁଳା, ତାଙ୍କ ନାଁ ହେଉଛି ରାଜେଶ ନାୟକ ମାଲିକ, ଯିଏ ଆସିଲେ ତାଙ୍କର ସହଯୋଗୀ ଚାରିଜଣଙ୍କୁ ନେଇକି ମୋତେ ଜବରଦସ୍ତ ଧରିକି ଗାଡ଼ିରେ ଠେଲାପେଲା କରି ପଶାଇଲେ ଏବଂ ମୋ ମାଆ ମୋ ମୋବାଇଲ୍ଟିକୁ ଛଡ଼େଇକି ନେଇଗଲେ। କହିଲେ କି ତାକୁ ମୁଁ ନଗଲା ପର୍ଯ୍ୟନ୍ତ ଛାଡ଼ିବନି। ତ ଆସିଲା ବେଳେ ସିଏ ବହୁତ ଧମକ ଚମକ ଦେଲେ, ପିଟାମରା ବି କଲେ ଗାଡ଼ି ଭିତରେ। ଗାଡ଼ି ତ ସବୁ ଠେଙ୍ଗା ଫେଙ୍ଗା ହ୍ୟାଣ୍ଡଟେନ୍ ରଖିଥିଲେ। ମୋତେ କହିଲେ କି ସେ ଝିଅକୁ ଯଦି ଛାଡ଼ିବୁ ତାହେଲେ ତୁମ ଘର ତ ନେବେ ନହେଲେ ନେବେନି। ତାପରେ ଆସିକି ମୋତେ କେନ୍ଦ୍ରରେ ପଶାଇ ଦେଲା ପରେ, ନିଶା ନିବାରଣ କେନ୍ଦ୍ର ପଶାଇଲା ପରେ ବହୁତ ଟର୍ଚର୍ କଲେ, ଖାଇବା ପିଇବା ପାଇଁ ଦେଲେନି ଭଲସେ। ତାପରେ ପିଟାମରା କଲେ। ତାପରେ ମୁଁ ଅତ୍ୟାଚାର ସହି ନପାରି ଫିନାଇଲ୍ ପିଇଦେଲି। ଫିନାଇଲ୍ ପିଇ ସାରିଲା ପରେ ବାନ୍ଧିକି ପକାଇ ଦେଇଥିଲେ। ମୋତେ ବାନ୍ଧିକି ପକାଇ ଦେଲା ପରେ କହିଲେ କି ତୁ ଯେତେ ଫିନାଇଲ୍ ପିଉଛୁ ପି, ଆହୁରି ଫିନାଇଲ୍ ଚାଚିଲେ ପି, କି ଫିନାଇଲ୍ ପିଇକି ମରିବନି ବି, ଆମର କେହି କିଛି କେନ୍ଦାଡ଼ି ପାରିବେନି, କି ମୋ ନିଶା ନିବାରଣ କେନ୍ଦ୍ର କେହି କେନ୍ଦାଡ଼ି ପାରିବେନି। ତାଙ୍କୁ ବହୁତ ଟର୍ଚର୍ କଲେ, ଖିଆ ପିଆ କରିବାକୁ ଦେଲେନି, ବାନ୍ଧିକି ପକାଇ ଦେଇଥିଲେ। ଆଉ ଏମିତିକି ବି ମୋତେ ବି ତାଙ୍କ ଭଉଣୀ ଧମକ ଦେଇଥିଲେ କି ଯଦି ତାକୁ କାଢ଼ି ମାନେ ମୋ ସ୍ୱାମୀଙ୍କୁ ଯଦି ମୁଁ କାଢ଼ିବି ତ ସେ ମୋତେ ବର୍ବାଦ କରିଦେବେ। ମୁଁ ଚାହୁଁଛି କି ଆମକୁ ନ୍ୟାୟ ମିଳୁ ବାସ୍। ନିର୍ଯାତନା ସହି ନପାରି ସୁମନ ଫିନାଇଲ୍ ପିଇ ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ସୁମନଙ୍କ କିଛି ସାଙ୍ଗ ତାଙ୍କୁ ସେଠାରୁ ମୁକୁଳାଇଥିଲେ। ପରେ ଏ ନେଇ ଉଦଳା ଥାନାରେ ଅଭିଯୋଗ କରିଛନ୍ତି ସୁମନ ଏବଂ ତାଙ୍କ ପତ୍ନୀ ସୋନାଲି। ତେବେ ଏ ନେଇ ନିଶା ନିବାରଣ କେନ୍ଦ୍ରର ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେ କିଛି ଉତ୍ତର ରଖିନାହାନ୍ତି। ହ୍ୟାଲୋ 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 ହଁ ଆଜ୍ଞା ନମସ୍କାର, ମୁଁ ଅଭିଜିତ ବିଶ୍ୱାଳ କହୁଥିଲି କଳିଙ୍ଗ ଟିଭିରୁ। ଆଜ୍ଞା, ଆପଣଙ୍କ ପାଖରୁ ଆକ୍ଚୁଆଲି ଗୋଟେ ବାଇଟ୍ ଦରକାର ଥିଲା। ଆପଣ ଆଶା ନିବାରଣ କେନ୍ଦ୍ର ନାଁରେ ଗୋଟେ ଆଲିଗେସନ ଆସିଛି, କୋଉଠି ଆପଣ ଥିବେ ଏବେ? ମୁଁ ତ ଏବେ ଗାଁରେ ଅଛି। ଆପଣ ମୁଁ ଆପଣଙ୍କୁ ଜଣେଇବି, ଫୋନ୍ ମାରିବି ଆପଣଙ୍କୁ। ସେହିପରି ସୁମନଙ୍କ ପରିବାର ଲୋକଙ୍କ ଠାରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ଉଦଳା ପୋଲିସ କହୁଛି ଘଟଣା ଘଟିଛି ବାଲେଶ୍ୱର ବରହମପୁରରେ, ସେଠାକାର ପୋଲିସ ପାଖକୁ ଯାଅ। ଅନ୍ୟପଟେ ନିର୍ଯାତନାର ଶିକାର ଏହି ପ୍ରେମୀ ଯୁଗଳ ଏବେ ଭୟ ଆତଙ୍କରେ ରହୁଛନ୍ତି। ନିଶା ନିବାରଣ କେନ୍ଦ୍ର ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଉଦଳାରେ ଥିବା ଏକ ନିଶା ନିବାରଣ କେନ୍ଦ୍ର ସୁମନ ରୟକୁ ଉଠାଇଥିଲା 19 ତାରିଖ ଦିନ, କିନ୍ତୁ ସୁମନ ରୟ ସେମିତି ନିଶା କରନ୍ତିନି ବୋଲି ସେ ସଫେଇ ଦେଇଛନ୍ତି ଆମକୁ। କିନ୍ତୁ ଉଠାଇ ସାରିଲା ପରେ ନିଶା ନିବାରଣ କେନ୍ଦ୍ର ତାକୁ ବହୁତ ଟାଇପ୍ର ତାଙ୍କୁ ନିର୍ଯାତନା ଦେଇ ଆସିଥିଲେ। ଏନେଇ ସେ ନିଶା ନିବାରଣ କେନ୍ଦ୍ରରୁ ବାହାରିଲା ପରେ ଥାନାରେ ଯାଇକି ଅଭିଯୋଗ ବି କରିଥିଲେ। ଅଭିଯୋଗ ତାଙ୍କର କିଛି ଥାନାରେ ନ ବୁଝିବାରୁ ସେ ଆସି ଆମକୁ କହିବା ପରେ ଆମେ ନିଶା ନିବାରଣ କେନ୍ଦ୍ରର ମାଲିକ ସହିତ ସଂଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ଆଜି ଦେଖା କରିବି, କାଲି ଦେଖା କରିବି, ଏମିତି କହି ସିଏ ଦିନ ଦିନ ଗଡ଼େଇ ଚାଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହା ଉପରେ କ'ଣ କରୁଛି, ଆଉ ଆମ ନ୍ୟୁଜ୍ ହୋଇସାରିଲା ପରେ କ'ଣ ହେଉଛି। ତେଣୁ ପୋଲିସ ଘଟଣାର ମୂଳକୁ ଯାଇ ସମସ୍ୟାର ସମାଧାନ କରିବା ସହ ସୁମନ ଓ ସୋନାଲିକୁ ନ୍ୟାୟ ଦେବାକୁ ଦାବି ହୋଇଛି। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।